ଆଜିର ପର୍ବ ଆପଣ ପାଳନ କଲେ ଆସିକି ମୁସଲିମ ବସ୍ତିରେ, କେମିତି କ'ଣ ଲାଗୁଛି କହିବେ? ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ ନତକେଇ ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଇଦ୍ ଅବସରରେ ନତକେଇ ପଞ୍ଚାୟତର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି, ବହୁତ ବହୁତ ବଧାଇ ଜଣାଉଛି। ଆଜି ବହୁତ ଖୁସିର କଥା ଯେ ମାସେ ଧରିକିରି ରମଜାନ ପର୍ବ ସେମାନେ ପାଳନ କରି ଆସୁଥିଲେ, ଉପବାସ ରହିକିରି ରମଜାନ ରଖିଥିଲେ, ରୋଜା ରଖିଥିଲେ। ଆଜି ସେଇ ଦିନର ଅନ୍ତ ଘଟିଛି। ଆଜି ଇଦ୍ ପର୍ବ, ଇଦ୍ ମିଳନ ପର୍ବ ବହୁ ମହା ସମାରୋହରେ ଆମ ପଞ୍ଚାୟତରେ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆମ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ ଏବଂ ସାହି ମୁଖିଆ ସମସ୍ତଙ୍କୁ ବହୁତ ବହୁତ ବଧେଇ ଜଣାଉଛି, ଇଦ୍ ମୁବାରକ ଜଣାଉଛି ଏବଂ ଆଶା କରୁଛି ଆଲ୍ଲାହ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇକି ରହୁ। ଆମର ଯେମିତି ଭାଇଚାରାର ସମ୍ପର୍କ ଦୀର୍ଘ ଦିନ ହେବ ରହିଆସିଛି ମୁସଲମାନ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ସେମିତି ଭାଇଚାରାର ସୁସମ୍ପର୍କ ଯେମିତି ଆମ ଭିତରେ ସବୁଦିନ ପାଇଁ ବଜାୟ ରହିବ, ସେଥିପାଇଁ ଆମେ ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କ ସହିତ ସାମିଲ ହେଉଛୁ। ମୁନ୍ସି ଫାଏଜ ଆଲମ, 7 ନମ୍ବର ୱାର୍ଡ଼, ମୁସଲିମ ସାହିର। ହଁ। କ'ଣ କହିବେ, ଆପଣଙ୍କର ଆଜି ଇଦ୍ ପର୍ବ ଆଜି? ଆଜି ଆମର ଏ ଇଦ୍ ପର୍ବ, ଏଟା ବର୍ଷର ବହୁତ ବଡ଼ ପର୍ବ, ଆମର ଗୋଟିଏ ପର୍ବ। ହଁ, ହେଉଛି ଏଟା ବହୁତ ବଡ଼। ମାସେ ଆମର ପୁରା ରୋଜା ଚାଲେ, ଯାହାକୁ କହନ୍ତି ରମଜାନ ମାସ। ରମଜାନ ମାସ ଆମର ମାସେ ଆମେ ରୋଜା ରଖୁ। ରୋଜା ରଖିଲା ପରେ ଆଜି ରୋଜା ସରିଗଲା, କାଲି ସରିଗଲା ରୋଜା ଆମର। ଆଜି ଇଦୁଲ ଫିତର ଆଜି ପାଳନ ଆମେ କରୁଛୁ। ହଁ, ଆଉ ଇଦ୍ ମୁବାରକରେ ଆମେ ବହୁତ ଖୁସିରେ, ହଁ, ଆଜି ଦିନଟା ଆମ ପାଇଁ ବହୁତ ଖୁସି। ହଁ, ଆମେ ବହୁତ ଆଡ଼େ ବୁଲାବୁଲି ଭଲ ମନ୍ଦ କରୁଛୁ। ଆଉ ଆମେ ବି ଜୟ ଭାଇକି ଡାକିକି, ଡାକିଲୁ, ଆମେ ନିମନ୍ତ୍ରଣ କଲୁ ଜୟ ଭାଇକୁ। ଜୟ ଭାଇ ନିମନ୍ତ୍ରଣ କରିକି ଆମେ ତାଙ୍କ ସାଙ୍ଗରେ ଇଦ୍ ପାଳନ କରୁଛୁ। ଆପଣଙ୍କୁ ସମ୍ବର୍ଦ୍ଧନା କଲେ, ଆମେ ଯାହା ଦେଖିଲୁ। ହଁ, ଆମକୁ ସମ୍ବର୍ଦ୍ଧନା କଲେ। ହଁ, ସମ୍ବର୍ଦ୍ଧନା କଲା ପରେ ଆମେ ତାଙ୍କ ସାଙ୍ଗରେ ବହୁତ ମିଳିମିଶିକି ଆମେ ଇଦ୍ ପାଳନ କଲୁ। ବହୁତ ଖୁସି, ବହୁତ ଖୁସି। ତାଙ୍କ ଉପରେ ଆମେ ବହୁତ ଖୁସି ଅଛୁ। ହଁ, ତାଙ୍କ ଉପରେ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଏମିତି ଆପଣଙ୍କ ଏମିତି ନିଶ୍ଚୟ ଏମିତି ରହିବ। ସେବା କରୁଛୁ। ନିଶ୍ଚୟ ନିଶ୍ଚୟ ସେବା ସେ କରୁଥିବେ, ଆମେ ବି ତାଙ୍କ ସାଙ୍ଗରେ ଅଛୁ ଆଉ ସବୁଦିନ ରହିବୁ। ହଁ। ବିଧାୟକ ପ୍ରତାପ ଦିନ ବିଷୟରେ କ'ଣ କହିବେ? ତାଙ୍କ ବିଷୟ ତ କିଛି ଆଉ କହିବାର ନାହିଁ। ସେ ତ ପୁରା ମାନେ ଭରପୁର ଏକଦମ। ହଁ। ଆଗାମୀ ନିର୍ବାଚନ? ଆଗାମୀ ନିର୍ବାଚନ ତ ଆସୁଛି, ଆଉ ସେଥିରେ ତ ଦେଖିବେ, ଆଉ କ'ଣ ଆମେ କହିବୁ କ'ଣ ଆଉ? ହଁ। ବିଜେଡି କେତେ ପାଇବ? ଆଜ୍ଞା, ବହୁତ ବହୁତ ପାଇବ, ବହୁତ ପାଇବ। ହେଲେ ନା, ବହୁତ ପାଇବ। ହୁଁ। ମୋ ନାଁ ସୈୟଦ ସାଦିକ ଅଲି, 7 ନମ୍ବର ୱାର୍ଡ଼ର ମୁସଲିମ ସାହିର ସର୍ଦ୍ଦାର। ଆପଣଙ୍କର ଆଜି ଇଦ୍ ଇଦ୍ ମିଲନ ଆଜି ଅଛି। ଆଜିକା ଦିନ ଆଜି ଆମର ଇଦ୍ ମିଲନ, ଆଉ ଆମେ ସରପଞ୍ଚକୁ ଡାକିକି ଆମର ଖୁସି ପାଳନ କରୁଛୁ। କେମିତି କ'ଣ ପାଳନ କଲେ, କେତେ? ବହୁତ ବହୁତ ମଜାରୁ ଖୁସିରୁ ପାଳନ କଲୁ ଇଦ। କେତେ ଆପଣଙ୍କର ଏଇ ଯୋଉ ପର୍ବ, କେତେ ମାସେ ଧରିକି ରୋଜା? ଆମର ମାସେ କରି ପର୍ବ କରୁଛୁ। ତାପରେ ମାସେ ପରେ ଆଜି ସରିଗଲା। ସରିଗଲା ପରେ ଆମେ ଇଦ ପାଳନ କରିକି ଆମେ ସରପଞ୍ଚକୁ ଡାକି ଖୁସି ଆନନ୍ଦ କରୁଛୁ। ସରପଞ୍ଚଙ୍କର କେତେ ଆପଣଙ୍କ ପ୍ରତି ସହାନୁଭୂତି ଅଛି? ବହୁତ ସମାନୁଭୂତି ଅଛି। ମୁଁ ଯେତେ ଅଛି କହିପାରିବିନି, ଯେତେ ଅଛି ବହୁତ ଅଛି। ଅନ୍ୟାୟ ବହୁତ ଜୋର ଅଛି। କେତେ ଦୂର ସୁଖ ଦୁଃଖରେ ଠିଆ ହୁଅନ୍ତି? ସବୁ ଦୁଃଖ ଦୁଃଖ, ରାତି ଦିନ, ସଦାବେଳେ, ଯେତେବେଳେ ଡାକିବ ସଦାବେଳେ ଆସିକି ଆମ ନକେଇର ମୁସଲିମ ସାହିରେ ସେ ହାଜିର।